ଏଥିପାଇଁ ହନ୍ତସନ୍ତ ଲୋକେ। ଖରା ଗରମ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ପାଣି ପାଇଁ ଲାଗିବାକୁ ପଡୁଛି ଲମ୍ବା ଲାଇନ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବେଗୁନିଆ ରାଉତରାଇପୁର ଗାଁର। ଗାଁରେ 400 ଲୋକ ଥିବାବେଳେ ଗୋଟିଏ ନଳକୂପ ତାଙ୍କ ସାହା ଭରସା। ଗାଁରେ ବସୁଧା ଯୋଜନା ନାହିଁ, ସେଥିପାଇଁ ସକାଳ ହେଲେ ନଳକୂପ ଆଗରେ ଲାଇନ ଲଗାନ୍ତି ମହିଳାମାନେ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଖାପାଖି ଆମେ 40-50 ଘର ଏଠି ବାସ କରୁଛୁ, ଗୋଟିଏ ଟ୍ୟୁବ୍ୱେଲ୍ ଉପରେ ନିର୍ଭର କରୁଛୁ। ଆଜି ତା ସହିତ ବି ଚିଙ୍ଗୁଡ଼ି ଘେରି ଆମର ପାଖାପାଖି ରହିଛି, ସେମାନେ ବି ଏଇ ଟ୍ୟୁବ୍ୱେଲ୍ ଉପରେ ପାଣି ଉପରେ ନିର୍ଭର କରୁଛନ୍ତି। 2 ଦିନ ଯାଉଛି ଟ୍ୟୁବ୍ୱେଲ୍ ଭାଙ୍ଗିଯାଉଛି, କେତେ ଅସୁବିଧାର ସମ୍ମୁଖୀନ ଆମ ଗ୍ରାମବାସୀ ହେଉଛି ତାର କହିବାର ସୀମା ନାହିଁ। ପାଖାପାଖି ଆମ ଗାଁ ଚାରିପଟେ ପୋଖରୀ ପାଣି ବି ଲୁଣି, ଆଉ ଅନ୍ୟ ଗୋଟେ ଟ୍ୟୁବ୍ୱେଲ୍ ଅଛି, ସେ ପାଣି ବି ବ୍ୟବହାର କରିହେଉନି, ସେ ବି ଲୁଣା ପଡ଼ୁଛି। କିନ୍ତୁ ଏ ବିଷୟରେ ଯେ ବିଧାୟକ ମହୋଦୟ ଆମ ଗାଁ ପ୍ରତି ଟିକେ ସଦୈବ ହୋଇ ଆଉ ଗୋଟେ ଟ୍ୟୁବ୍ୱେଲ୍ ଦିଅନ୍ତେ, ଆମ ଗ୍ରାମବାସୀ ଚିର ଉପକୃତ ହୋଇପାରନ୍ତୁ। ସମସ୍ୟା ରହିଛି କ'ଣ, ଗୋଟିଏ ଟ୍ୟୁବ୍ୱେଲ୍ 50 ଘର ନିର୍ଭର କରୁଛି, ଘଣ୍ଟା ଘଣ୍ଟା ଧରି ଆସି କଳମଳର ଠିଆ ହେଉଛନ୍ତି, ଛୁଆପିଲା ଗାଧେଇବା ପାଇଁ ଅସୁବିଧା ହେଉଛି, 10 ଥର ସେ ଟ୍ୟୁବ୍ୱେଲ୍ ଭାଙ୍ଗୁଛି। ବ୍ଲକରୁ ଆମେ ପୁଣି ମିସ୍ତ୍ରୀ ମଗେଇକି ତାକୁ ବନାଉଛନ୍ତି, ଏଇଭଳିଆ ଅସୁବିଧାରେ ଆମେ ଅଛୁ। ପୋଖରୀ ପାଣି ସବୁ ଲୁଣା, ଆମେ କେମିତି କ'ଣ ଚଳିମୁ? ପାନୀୟ ଜଳ ଯୋଗାଣ ବିଭାଗ ଅଧୀନରେ ନୂତନ ନଳକୂପ କାର୍ଯ୍ୟାଦେଶ ଓ ମରାମତି କରାଯାଇଥିଲା। କୌଣସି ସ୍ଥାନରେ ଜଳ ସମସ୍ୟା ହେଲେ ବିଭାଗ ତାର ଦାୟିତ୍ୱ ତୁଲାଉଥିଲା, ହେଲେ ସରକାରଙ୍କ ନିର୍ଦ୍ଦେଶରେ 2016 ପରଠାରୁ ପ୍ରତି ପଞ୍ଚାୟତକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। କିନ୍ତୁ ରାଜନୈତିକ ଚାପରେ ଜଳ ସମସ୍ୟା ଥିବା ସ୍ଥାନରେ ନଳକୂପ ବସି ପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ନଳକୂପରେ ପାନୀୟ ଜଳ ପାଇଁ ସମସ୍ୟା ମାନେ କହିଲା ନ ସରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗ୍ରୀଷ୍ମ ପ୍ରଭାବ ଯେଉଁଭଳି ହେଉଛି, ତାତିରେ ଜନ ଯେଉଁଭଳି ହନ୍ତସନ୍ତରେ ଜୀବନଯାପନ ନିର୍ବାହ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ବିଜୟନଗର ପଞ୍ଚାୟତ ରାଉତରାପୁର ପାନୀୟ ଜଳ ସମସ୍ୟା ଇଏ ମାନେ ଦୁଃଖର ମାନେ ଶେଷ ସୀମାରେ ପହଞ୍ଚିଛି। ପାନୀୟ ଜଳ ଏଭଳି ପ୍ରକାର କଷ୍ଟ ଦେଉଛି, ଯେଉଁଥିରେ ଯେଉଁ କଷ୍ଟରେ ଗ୍ରାମବାସୀ ପୁରା ଏ କଷ୍ଟ କେମିତି କ'ଣ ନିର୍ବାହ କରିବେ ସେ ବି ଚିନ୍ତାରେ ଅଛନ୍ତି। ଏବଂ ବିଧାୟକ ମହୋଦୟ ଏହାକୁ ଗୁରୁତ୍ୱ ସହକାର ନେଇ ଯଥାଶୀଘ୍ର ନଳକୂପର ଗୋଟେ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଗ୍ରାମବାସୀ ଯେଉଁ ପାନୀୟ ଜଳ ସମସ୍ୟା ରହିଛି ତାହାର ସେ ସମାଧାନ ପାଇପାରିବେ। ବିଜୟନଗର ପଞ୍ଚାୟତ ବେଗୁନିଆ ରାଉତରାଇପୁର ନିଶ୍ଚିତ ଭାବରେ ଲୋକଙ୍କର ପାନୀୟ ଜଳ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଗୋଟିଏ ଟ୍ୟୁବ୍ୱେଲ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦନ ଭାଗରେ ସେଠି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।